సంజయ్ జయమౌతుంది చేతకు ఉత్తరే ప్రదాన కలి సమానత ప్రాణే పారి పారి అంటే ఉచ్చైత కలిగా ବରଙ୍କୁ ମୁଁ ଅନୁରୋଧ କରିବି ଏଠାରେ ଆସି ଅତିଥିକୁ ସମ୍ମାନିତ କରିବେ ବାଲାଜୀ ସପ୍ତମର ମୁଖ୍ୟ ଆଜି ମୁଖ୍ୟ ଅତିଥି ଅନିଉଦ ଅଭିନେତ୍ରୀ ପିଙ୍କି ପ୍ରଧାନ ତାଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଯେ ଚିକିତ୍ସା ମାଧ୍ୟମରେ ଜଟଣୀ ଅଞ୍ଚଳରେ ସେବା କରୁଛନ୍ତି ତାଙ୍କୁ ମଞ୍ଚ ଘରକୁ ଆମନ୍ତ୍ରଣ କରିପାରିବି ଏବଂ ଅତିଥିମାନଙ୍କ ଆଜିକ ଅତିଥି ସମ୍ବିତ ପାରିବେ ମୁଁ କହିବି ଶିବପ୍ରସାଦ ପାଣି ଶିକ୍ଷାବିତ ଓ ସମାଜସେବୀ ଶିବପ୍ରସାଦ ପାଣି ଶିକ୍ଷାବିତ ଓ ସମାଜସେବୀ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।